ସଂସାରର ସମ୍ପର୍କ ଭିତରେ ଫସି ଯାଇଛନ୍ତି ଭାରତୀ ବେହେରା। ଜୀବନର ଦୋଛକିରେ ଉପାୟ ଶୂନ୍ୟ ଭାରତୀ, କାହିଁକିନା ଭାରତୀଙ୍କ ସ୍ୱାମୀ ରାଜୀବ ତାଙ୍କୁ ନ ଜଣାଇ ଦ୍ୱିତୀୟ ବିବାହ କରିଛନ୍ତି। ସମ୍ପର୍କର ଏଭଳି ଅକୁହା କାହାଣୀ ଜଗତସିଂହପୁରର ରାହାମାରୁ ଆସିଛି। ଯେଉଁଠି ଭାରତୀଙ୍କ ସ୍ୱାମୀ ରାଜୀବ ନିଜର ପ୍ରଥମ ସ୍ତ୍ରୀ ସହ ରହୁଥିଲେ, ଖବର ପାଇ ସ୍ୱାମୀଙ୍କ ଘରର ଦ୍ୱାରସ୍ଥ ହୋଇଥିଲେ ଭାରତୀ। ସ୍ୱାମୀଙ୍କୁ ଅନେକ ବୁଝାଇବା ସହ ସମ୍ପର୍କକୁ ନେଇ ଆଗକୁ ବଢ଼ିବାକୁ କରିଥିଲେ ଭିକ୍ଷା, କାରଣ ଭାରତୀ ନିଜର ଗୋଟିଏ ଝିଅ ଓ ପୁଅଙ୍କ ସହ ବହୁ ଦୁଃଖ କଷ୍ଟରେ ରହୁଛନ୍ତି। ବିବାହ ପରେ ରାଜୀବଙ୍କ ପରିବାର ଯୌତୁକ ପାଇଁ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଘରୁ ବାହାର କରିଦେଇଥିଲେ। ପରେ ରାଜୀବ ଯାଜପୁରର ଜଣେ ଝିଅଙ୍କ ସହ ତୃତୀୟ ବିବାହ କରିଥିଲେ। ଏହାକୁ ନେଇ ସେପ୍ଟେମ୍ବର 24 ତାରିଖରେ ତିର୍ତ୍ତୋଳ ଥାନାରେ ଏତଲା ଦେଇଥିଲେ ସେ, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେବା ଆଗରୁ ସେ ସ୍ୱାମୀଙ୍କ ଘରର ଦ୍ୱାରସ୍ଥ ହୋଇଛନ୍ତି। କାରଣ କ'ଣ, ଏମିତି ସବୁବେଳେ ଦିନେ ରୋଜଗାର କଲେ ଦିନେ ରୋଜଗାର କରିବେନି, ଏମିତି ସବୁବେଳେ କହିଲି ବୋଲି କି ଝଗଡ଼ା ଘାଣ୍ଟି କଲେ, କହିଲେ ମୋ ସ୍ୱାମୀ ଝଗଡ଼ା ଘାଣ୍ଟି କରି ମୋତେ ନେଇକିରି ବିଦା କଲେ, କହିଲେ ତମ ଘରୁ ଟଙ୍କା ଆଣିକି ଆଇଲେ ମୁଁ ଦୋକାନ କଲେ ତତେ ରଖିବି ନହେଲେ ରଖିବି, ଦାବି କରୁଛି ମୋ କ୍ଷତିପୂରଣ ମୁଁ ଚାହେଁ ରଖିବା ପାଇଁ। ହଁ, ମୋତେ ମୁଁ ଏଠି ରହିବି। ଅଡ଼ଳ କରିକିରି 50 କହିଲା ଲକ୍ଷ ଟଙ୍କା ନେବି, ଆଉ ଲକ୍ଷ ଟଙ୍କା ଯଦି ନଦେବ ମୁଁ ଇଏ କରିବି, ସେଇଠି ମା ନାଁରେ ମିଛରେ କହିକିରି ନେଇକିରି ଝିଅକୁ ଛାଡ଼ି ଆସି ଆସିକିରି ଇଆଡ଼େ ଦ୍ୱିତୀୟ ବିବାହ ହେଇ ରହିଛି। ଆଉ ମୋ ଝିଅକୁ ଯେତେ ଥର ଆସିଲା ମୁଁ ଆଣିକିରି ଆସିଲି, ମୋତେ ବି ମାଇଲା ଆଉ ମୋ ଝିଅକୁ ବି ମାଇଲା, ସେ ଆସିକିରି ଏଠି ରହିଛି। ଭାରତୀ ସ୍ୱାମୀ ରାଜୀବଙ୍କ ପାଖରେ ପହଞ୍ଚିବା ପରେ ନିଜର କୋହ ସମ୍ଭାଳି ପାରିନଥିଲେ। ଅନେକ ଆଲୋଚନା ପରେ ଭାରତୀଙ୍କ ସହ ସାଙ୍ଗରେ ରହିବାକୁ ରାଜି ହୋଇଥିଲେ ରାଜୀବ, କିନ୍ତୁ ଭାରତୀ ଦ୍ୱିତୀୟ ସ୍ତ୍ରୀଙ୍କ ସହ ରହିବାକୁ ରାଜି ନ ହୋଇ ଘର ଆଗରେ ଧାରଣା ଦେଇଥିଲେ। ଶେଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀଙ୍କୁ ଥାନାକୁ ଉଠାଇ ନେଇଥିଲେ। ଘଟଣାକୁ ସାମାଜିକ କର୍ମୀ ନିନ୍ଦା କରିବା ସହ ଅଭିଯୁକ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। କାହିଁକିନା ତାଙ୍କ ଘର ଆମ ଘର ଭିତରେ ପଡ଼ିଲେ ଲଭ୍ ମ୍ୟାରେଜ୍ କରିଥିଲୁ, ପ୍ରତ୍ୟେକ କଥାରେ ଯେତେବେଳେ ମୁଁ ଯେତେବେଳେ ସାଡ଼ୁ ଆସିବି ଯେତେବେଳେ ଯେଉଁ କ'ଣ ହେଇଛି ନା ରୋଷେଇ ହେଇନି, ମୁଁ ଯେତେବେଳେ କହିଲି ରୋଷେଇ କ'ଣ ପାଇଁ ହେଇନି ନା କିଛି ହେଇନି, ତ ମୁଁ ଯେତେବେଳେ ଥରକୁ ତାଙ୍କ ଘରକୁ ଯାଇଛି ତାଙ୍କ ଗାଁରେ ଇଏ ଲୋକ ତାଙ୍କ ବାପା ଯିଏ ମାନେ କଥା ଉତ୍ତର ନାହିଁ, ମୋତେ ଡାଇରେକ୍ଟ ମାରିଛନ୍ତି ଆଜ୍ଞା। ମୁଁ ଯେତେବେଳେ ଆଇନ ମାନେ ସେତେ ଆଇନ ବୋଲି ମୁଁ ବାପାଙ୍କ ବ୍ଲଡ୍ କ୍ୟାନ୍ସର ହେବ, ମୁଁ ପ୍ରଥମରୁ କହୁଛି ବାପାଙ୍କ ବ୍ଲଡ୍ କ୍ୟାନ୍ସର ହେବ, ସୁନା ଆଇଙ୍କି ପଚାରିବ ସିଏ ବି ଜାଣିଛନ୍ତି ବାପାଙ୍କ କ୍ୟାନ୍ସର ଆଜ୍ଞା, ରଖିବି ମୁଁ ରାଜି ହେଉଛି। ପ୍ରଥମ ସ୍ତ୍ରୀର ବିନା ସହମତିରେ ଦ୍ୱିତୀୟ ବିବାହ କରିବା ଆଦୌ ଉଚିତ ନୁହେଁ। ଯଦି ସେ ତା ସ୍ୱାମୀ ତିନିଟା ଛୁଆ ଗୋଟେ ମାଆକୁ ତାର ମାଆକୁ ବାହାରେ ରଖି ତାର ଅଜଣତରେ ସେ ଦ୍ୱିତୀୟ ବିବାହ କରିଥାଏ କରିଛି, ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ। ସିଏ ତାର ପ୍ରଥମ ସ୍ତ୍ରୀକୁ ତାର ଉଚିତ ନ୍ୟାୟ, ତା ତିନିଟା ଛୁଆଙ୍କୁ ଉଚିତ ନ୍ୟାୟ ଦେଉ। ଆମେ ଯାଇ ପୋଲିସଙ୍କ ପାଖରେ ଠିଆ ହେବୁ, ଆମେ ପୋଲିସକୁ କହିବୁ ତାକୁ ଉଚିତ ନ୍ୟାୟ ଦେବା ପାଇଁ। ଆଜି ସେ ନୁହେଁ, ତା ଭଳି ଅନେକ ଅନେକ ମହିଳା ମଧ୍ୟ ଏମିତି ଅତ୍ୟାଚାରର ଶୋଷଣ ହେଉଛନ୍ତି। ତେବେ ସମ୍ପର୍କର ଏ ବୁଢ଼ିଆଣୀ ଜାଲରୁ ବାହାରି କେବେ ମିଳୁଛି ଭାରତୀଙ୍କୁ ନ୍ୟାୟ, ତାହା ଉପରେ ସମସ୍ତଙ୍କ ନଜର। ଜଗତସିଂହପୁର ମାନସ କାନୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।